ଭିତରେ ଆମର ଅନ୍ନଦାନ କରିଛୁ। ରାତ୍ରି ଭୋଜନ ସବୁ ପେସେଣ୍ଟଙ୍କର ଫ୍ୟାମିଲି ମେମ୍ବରଙ୍କ ପାଇଁ ଆରେଞ୍ଜ କରିଥିଲୁ। ଆମେ ଯେଉଁଟା କରୁଛୁ ସେଇଟା ସମୁଦ୍ରର ଶଙ୍ଖେ ପାଣି ପରି, କିନ୍ତୁ ଏମିତି ଗୋଟିଏ ଗୋଟିଏ ବିନ୍ଦୁ ହୋଇ ତ ସିନ୍ଧୁ ହୁଏ। ତ ଆମେ ଆମର ପ୍ରୟାସ ଜାରି ରଖିଛୁ। ପ୍ରାୟ ସବୁ ମାସରେ କିଛି ନା କିଛି ଗୋଟେ ଗୋଟେ ଆମେ ଏମିତି ସେବାମୂଳକ କାର୍ଯ୍ୟ କରୁ। ତ ଆଜି ଆମେ ଏଇଠି ପ୍ରାୟ 400-500 ଲୋକଙ୍କ ପାଇଁ ଖାଇବା ଆରେଞ୍ଜ କରିଥିଲୁ ଏବଂ ସେମାନେ ବହୁତ ଖୁସିର ସହିତ ଖାଇକି ଗଲେ। ଖାଲି ଭୁବନେଶ୍ୱର ବୋଲି ନୁହଁ, ଆମର ହାଇଦ୍ରାବାଦ, ଦିଲ୍ଲୀ ସବୁଠାରେ ଆମେ ଏମିତି ଟ୍ରଷ୍ଟ ଆଣ୍ଡ ଫାଉଣ୍ଡେସନରେ ଦାନ କରୁ। ଆଗକୁ ଆମର ଜଳଛତ୍ର ବି କରିବାର ଅଛି। କେବଳ ଦାନ ନୁହେଁ, ଆମେ ପରମ୍ପରା ଓ ସଂସ୍କୃତିକୁ ବି ଆଗେଇକି ନେଉ। ଆଉ ଭଗବାନଙ୍କର ପାଖରେ ଏତିକି ପ୍ରାର୍ଥନା ଯେ ଏମିତି ଆଗେଇ ଚାଲୁ ଆଉ ଲୋକ ବି ଆମ ଦ୍ୱାରା ଉପକୃତ ହୁଅନ୍ତୁ।